ଆମେ କ'ଣ ଖାଉଛେ? ଅନ୍ନ, ଡାଲି ସବୁ ଖାଉଛେ। ଆଚ୍ଛା, ମନୁଷ୍ୟ ଶାକାହାରୀ ପ୍ରାଣୀ ନା ମାଂସାହାରୀ ପ୍ରାଣୀ? ସର୍ବହାରୀ ପ୍ରାଣୀ। ଆଚ୍ଛା, ମନୁଷ୍ୟ ହେଉଛି କି ପ୍ରାଣୀ? ସର୍ବହାରୀ ପ୍ରାଣୀ ମାନେ କୁଣ୍ଡା ହେଲେ ଖାଇବ, ଆଁ ନଡ଼ିଆ କତା ହେଲେ ଖାଇବ। ସର୍ବହାରୀ ତ ଯାହା ମିଳିଲା ତାହା ଖାଇବ। ତାହେଲେ ସର୍ବହାରୀ ମାନେ ସବୁ ତ ଖାଇବ ନା? ମନେ ରଖ, ମନୁଷ୍ୟ ହେଉଛି ଶାକାହାରୀ ପ୍ରାଣୀ। କି ପ୍ରାଣୀ? ମନ ଦେଇ ଶୁଣ। ଆଚ୍ଛା, ମନୁଷ୍ୟ ଶାକାହାରୀ ନା ମାଂସାହାରୀ ପ୍ରମାଣ କେମିତି ଜାଣିବା? ମନ ଦେଇ ଶୁଣ। ମୋତେ ଆପଣମାନେ, ତୁମମାନେ ସବୁ କହିବ, ଆଉ ଯଦି ଜାଣିଲ ସେଇ ଆଚରଣ କରିବ, ପାଟି କରିବନି। ମନ ଦେଇ ଶୁଣ। ମନୁଷ୍ୟ ହେଉଛି ଶାକାହାରୀ ନା ମାଂସାହାରୀ କେମିତି ଜାଣିବା? ଶୁଣ ମନ ଦେଇ। ଯେଉଁମାନେ ମାଂସାହାରୀ ପ୍ରାଣୀ ନା, ଦେଖିବ ବାଘ, ସିଂହ ଶାକାହାରୀ। ଦେଖନ୍ତୁ, ଯେଉଁମାନେ ମାଂସାଶୀ ପ୍ରାଣୀ, ସେମାନଙ୍କର ଆଖି ଗୁଡ଼ିକ ରାତିରେ ଦେଖିବ ନା, ପୁରା ଅତ୍ୟଧିକ ଆଲୁଅ ଦେଖାଯିବ, ବୁଝିଲ? ଭୂତ ଭଳି ଦେଖାଯିବ ଆଖି ଗୁଡ଼ିକ ଦେଖିଲେ ତମେ। କିନ୍ତୁ ଆମେ ଯଦି ଅନ୍ଧାରରେ ଯିବା, ଆମକୁ କିଛି ହେଲେ ଦେଖାଯିବନି। କିନ୍ତୁ ଯେଉଁମାନେ ମାଂସାଶୀ ପ୍ରାଣୀ ନା, ଆଖିରୁ ତାଙ୍କର ଲାଇଟିଂ ହେଉଥିବ, ବୁଝିପାରିଲ? ଆଉ ଆମର ଯେଉଁ ଅନ୍ତ ନାଡ଼ି ଅଛି ନା, ତାହା କେତେ? 2 ମିଟର। କେତେ? କିନ୍ତୁ ଯେଉଁମାନେ ମାଂସାଶୀ ପ୍ରାଣୀ, ହଁ, ସେମାନଙ୍କର 2 ମିଟର, ଆମର 6 ମିଟର। ଆମର 6 ମିଟର, ମାଂସାଶୀ ପ୍ରାଣୀମାନଙ୍କର 2 ମିଟର। ସେମାନେ କଞ୍ଚା ମାଂସକୁ ମଧ୍ୟ, ଆମେ ଯେଉଁ ଖାଦ୍ୟ ଖାଉଛେ, ଆମର ହଜମ କରିବାର 10 ଗୁଣ ଶକ୍ତି ତାଙ୍କ ଭିତରେ ଅଛି। ତେଣୁ ସେମାନେ କଞ୍ଚା ମାଂସ ଖାଇଦିଅନ୍ତି, ପୁରା ରକ୍ତ ସହିତ ଖାଇଦିଅନ୍ତି। ଆମେ କ'ଣ ଖାଇପାରିବା? ଆମକୁ ରୋଷେଇ କରିବାକୁ।